नमस्कार दुर्गम ओडिशा सहित अपूर्व प्रथमे हेडलाइंस। सीमांत इलाकार बाट हुड़ी विकास सरकारी योजन दूर से बंडा घाटी अंधारी गाँ चलू भल रास्ता ना बेले ना शिक्षा बिजुली पानीय जल व्यवस्था प्रश्न दुर्गम अंचल को केबे प्रशस्त हेब विकास रास्ता। उपांतरे स्वास्थ्य सेवार विकल चित्र कलाहांडी थुआमूल रामपुर नेहला गाँव में अजणा रोग आतंक 21 दिन में आखि बुझले चार एवं भी मृत्यु सहित संग्राम कर 10 जन गरीब आदिवासी उपहास कर राज्य सरकार स्मार्ट स्वास्थ्य व्यवस्था। बढ़ुनी राज्य सरकार दृष्टि कागज कलम सीमित रहुची योजना लोक देखाणिया विकास वंचित बलांगीर आगलपुर ब्लक सायबांडेरे गाँ स्वास्थ्य सेवा विपर्यस्त अंचल को आंबुलांस आसुनथिबा बेले रोगी बोहिबा को खटिया भरसा। नदीकूलिया गाँव में पानीय जल प्रमुख समस्या वर्ष वर्ष पर भी दूर होनी जल कष्ट पाइप टैप संजोग थिले भी अकामी पानीय जल जोगाण व्यवस्था गरीब आदिवासी शोष मेटा उचित चुआ। सरकारी योजनारु वंचित उपांत इलाका राजस्व गांव को जीवाक नहीं गमनागमन सुविधा दीर्घ वर्ष पर भी स्वप्न शिक्षा स्वास्थ्य भली मौलिक सुविधा अपहंच इलाका भावे परिचित मयूरभंज करंजियार तमकशिला गाँ देखो संपूर्ण खबर। बंडा घाटी रे विकास अपहंच मलकानगिरी जिला खैरपुट ब्लक अंतर्गत रासबेड़ा पंचायतर दुर्गम बंडा घाटी अंधारी गाँ तागाबेड़ा और सुक्रीगुड़ा दशंधि दशंधि पर मौलिक सुविधार ग्रामवासी वंचित गाँ को जीवाक भल रास्ता ना बेले बिजुली पानीय जल शिक्षा स्वास्थ्य सेवा स्वप्न बंड क्षमा करेंगे बंडा जनजाति महंगा हुड़ी विकास बंडा घाटी अंधारी गाँव दुर्गम रास्ता चढ़ी पारुनी विकास वर्ष वर्ष पर भी मौलिक सुविधा ग्रामवासी वंचित मलकानगिरी जिला खैरपुट ब्लक अंतर्गत रासबेड़ा पंचायतर दुर्गम बंडा घाटी अंधारी गाँ तागाबेड़ा और सुक्रीगुड़ा भारतर सर्वपुरतन आदिम बंडा जनजातिर दुईट गाँ शश वर्ष पूर्व बण पहाड़खरा प्रकृति कूल में प्राकृतिक परेश बंडा जनजातिर पर बसवास करुले वर्तमान तागाबेड़ा गाँव में 37 पर और सुक्रीगुड़ा गाँव में 5 पर 200-250 लोक बसवास कर मात्र दीर्घ दिन पर भी गाँ को रास्ता नहीं गाँ को जीवाक खैरपुट सदर महकुमा ठू रासबेड़ा पंचायत पालकाकुड़ा पर्यंत जीवाक पड़ी था ठंडा बेलर ने नाई कि पानी पीकर बटाइलु हेले किंतु आमर के दुख सुख बुझवा लोक नाती हेले किंतु सर एडा नाई कि पक थो कौन थो ये जग आम जानू हेले किंतु सरकार नाई कि आमर कि जानु ना कहीं पक जाक पानी जाक आम पीछे आमको रोग होटा होटा होती कि आमे जीवापाई रास्ता भी नाई हेले आमे केमती जीवु छाल छाल जाय हो नाई कि किछि हो नाई एहा परे प्राय 12 किलोमीटर चारोटी पहाड़र पथुरिया रास्ता छोटबड़ तीनोटी नदी पार हेबा परे एही गाँव पड़ी थाए टंकिकिया चावल हेउ कि भत्ता लोकंकु ए रास्ता देई जीवाकु पड़ी थाए केवल रास्ता नुहे ग्रामवासीको सोस मेंटाउ छिचुआ पानी मणिष पशु समस्ते एठारे ही पानी पिउछन्ते रास्ता और पानी जल जोगाण पाई योजना होईछि अनुदान भी आसी मात्र अटकी जाए काम गाँव स्वास्थ्य व्यवस्था कथा न कहवा भल एठारे कई रोग से पड़े मेडिकल जाती ना गुणी गारेडी उपरे ग्रामवासी निर्भर करी गाँ को आशाकर्मी और एएनएम भरसा से भी क्यों मासरे आसंती तो क्यों मासरे आसंती ना गाँव को स्वास्थ्य सेवा जोगाइबापाई राज्य सरकार पक्षर भ्राम्यमाण डाक्तरी दल नियोजित अच्छा मात्र एठा को केबे आसुनथिबा ग्रामवासी अभियोग करिसेंती सेपरि शिक्षा टरु बहु दूर ग्रामवासी गाँव में विद्यालय अच्छी से
जने शिक्षक मध्य अछन्ति किंतु विद्यालय गृह नथिबारु शिक्षक जनक निरीह छात्र छात्री मानकु केतेबेले गच्छ मुळे तो केतेबेले एक परित्यक्त बंगा घर भितरे गढुछन्ति भविष्यत। बिजुली स्वप्न ग्रामवासीको पई महंगा किछि वर्ष तळे बंडा उन्नयन संस्था तरफरु लक्ष लक्ष टंका व्ययरे घरे घरे सोलार जोगे बिजुली जोगाई दिया जायछि, मात्र सबु समय रे सूर्यालोक न पाई पारु अंधारे जीवन काटुछन्ति ग्रामवासी। कोन करबो सर, हम पट करनतिले सना एले किंतु एटा झळे गिरि त हमकु पडवा पई पडुछ एले करनतिले सना हम करन लगई किरि पडबो एले सोलार अछि एले किंतु सर सोलार नै के खोरा तिले बोले एंदे चार्जिंग हेगिरि लगा जाय एले किंतु ଏମିତି ବର୍ଷା ଦିନ ତ ହୁଏ ନାହିଁ, ଯେମିତିକି ଚାର୍ଜ ହେଲେ ସିନା ବର୍ଷା ଦିନ ହେଲେ ଲାଇଟ୍ ଝଳିଲେ ଆମେ ପଡ଼ିବୁ ହେଲେ କିନ୍ତୁ ଏଟା ଝଳେଇକିରି ଆମେ ପଡ଼ୁଛୁ। ବଣ୍ଡା ଘାଟିର ଉନ୍ନତି ପାଇଁ 1974 ମସିହା ଠାରୁ ବଣ୍ଡା ଉନ୍ନୟନ ସଂସ୍ଥା ପରି ସ୍ୱତନ୍ତ୍ର କାର୍ଯ୍ୟାଳୟ କରାଯାଇ ସେଥିରେ ଗୋଟିଏ କ୍ଲାସ୍ ୱାନ୍ ଅଧିକାରୀ ଗୋଟିଏ ଡବ୍ଲୁଇଓଙ୍କ ସମେତ ଅନ୍ୟ କର୍ମଚାରୀମାନେ ରହିଛନ୍ତି। କିନ୍ତୁ ବଣ୍ଡା ଉନ୍ନୟନ ସଂସ୍ଥାକୁ 4 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଆଜି ବି ଦୂର ହୋଇପାରିଲା ନାହିଁ ବଣ୍ଡା ଘାଟିର ଅନ୍ଧାରୀ ସମସ୍ୟା, ଯାହା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଉପରେ ଉଠିଛି ବଡ଼ ପ୍ରଶ୍ନ। ମାଲକାନଗିରି ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଉପାନ୍ତରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। କଳାହାଣ୍ଡି ଥୁଆମୂଳୁ ରାମପୁର ନେହେଲା ଗାଁରେ ଆତଙ୍କ ରଚିଛି ଅଜଣା ରୋଗ। 21 ଦିନରେ ଆଖି ବୁଜିଲେଣି 4 ଜଣ, ଆଉ ସେପଟେ ଆହୁରି 10 ଜଣ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ହେଲେ ଏଯାଏଁ ରୋଗର କାରଣ ଖୋଜି ପାଇନି ଡାକ୍ତରୀ ଟିମ୍। ସଙ୍ଗୀନ ହେଉଛି ଉପାନ୍ତର ସ୍ୱାସ୍ଥ୍ୟ ସ୍ଥିତି, ଅଜଣା ରୋଗ ରଚୁଛି ମୃତ୍ୟୁର ତାଣ୍ଡବ। 21 ଦିନରେ ଆଖି ବୁଜିଲେଣି 4 ଜଣ, ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି 10 ଜଣ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଥୁଆମଳ ରାମପୁର ନେହେଲା ଗାଁ କଥା, ଯେଉଁଠି ଅଜଣା ରୋଗ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇଛି। ହେଲେ ଅପହଞ୍ଚ ସ୍ୱାସ୍ଥ୍ୟ ସେବା ଓ ଅନ୍ଧବିଶ୍ୱାସ ଯୋଗୁଁ ଅକାରଣରେ ଯାଉଛି ନିରୀହ ଜୀବନ। 21 ଦିନ ମଧ୍ୟରେ 4 ଜଣ ଆଖି ବୁଜିଥିବା ବେଳେ ଅଜଣା ରୋଗରେ ଆକ୍ରାନ୍ତ ହୋଇ 10ରୁ ଉର୍ଦ୍ଧ୍ୱ ଲୋକ ଏବେ ଶଯ୍ୟାଶାୟୀ। ବିଶେଷ କରି ଶିଶୁମାନଙ୍କୁ ଥଣ୍ଡା କାଶ ଧରିଥିବା ବେଳେ ଦେହ ଅସୁସ୍ଥ ହେଉଥିବା ଦେଖାଯାଇଛି। 2 ଦିନ ମଧ୍ୟରେ 70ରୁ ଅଧିକ ଲୋକଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ଏ ପର୍ଯ୍ୟନ୍ତ ଡାକ୍ତରୀ ଟିମ୍ ରୋଗର କାରଣ ଖୋଜି ପାଇନି। ସବୁ ତ ଅଭାବ ଆଜ୍ଞା ସରକାର ଦେଖ, ଇ ଭିତରେ ଏବେ ଟିକେ ରାସ୍ତା ହେଇଛି, ଆଗରୁ ତ କେନ୍ ସରକାର ସୁବିଧା ନାଇଁ ପାଉଥାଏ, କିଛି ନାଇଁ ପାଉଥାଏ, କେନ୍ ସରକାର ଗୋଟେ ଇ ଭିତରେ ନାଇଁ ବି ଡୁଙ୍ଗୁଥାଏ, କେନ୍ ସରପଞ୍ଚ ନାଇଁ, କେନ୍ କିଏ ନାଇଁ, କେନ୍ ନେତା ନାଇଁ, କେନ୍ ସରକାରୀ କର୍ମୀ ନାଇଁ, କିଏ ନାଇଁ ଆସୁଥାଏ। ତ ଯେନ୍ ସରକାର କହୁଛନ୍ ଲକ୍ଷାଧିକ ଟଙ୍କା ମିଳୁଛି ଆପଣମାନଙ୍କ ଆଦିବାସୀ ଅଞ୍ଚଳର ଲୋକମାନଙ୍କ ସ୍ୱାସ୍ଥ୍ୟ ସେବା ଲାଗି, ତ ସେଇଟା ଆପଣମାନେ ଜାଣିଛନ୍ କି ନାଇଁ କି, ଆଉ ସେଥିଲାଗି ଦାୟୀ କାହାକୁ କହିବେ? ସେଟା ତ ସାର୍ ଆମେ ନାଇଁ ଜାଣୁଥାଇ, ଆପଣ ମାନେ ଏବେ ଆମେ ଶୁଣିବାକୁ ପାଉଛୁ ଯେ ଏତିକି ଟଙ୍କା ତୁମର ପବ୍ଲିକ୍ ଦେଲା କି ଏତିକି ଟଙ୍କା ଆସୁଛେ କାହିଁ କରୁଛ ବୋଲି ଆପଣ ମାନେ ଏନ୍ତା କହୁଛନ୍, ତ ଆଗରୁ ଆମେ ଏନ୍ତା ନାଇଁ ଜାଣୁଥାଇ ଆଜ୍ଞା। କାଲି ତ ଆମ ଟିମ୍ ଆସିକି ଆଉ ଇଏ ମାନେ ଡିଷ୍ଟ୍ରିକ୍ଟ ଟିମ୍ ଆସିକି ସାମ୍ପଲ୍ଟା ପଠା ହେଇଛି, ବ୍ଲଡ଼୍ ସାମ୍ପଲ୍ଟା, ଆଉ ସେମାନଙ୍କର ମାନେ ରିପୋର୍ଟଟା ଆସିଲା ପରେ କିଛି କହିହେବ, କିଛି ଜଣାପଡ଼ୁନି। ଏବେ କେତେ ଜଣ ଅସୁସ୍ଥ ଅଛନ୍ତି? ଏବେ ପ୍ରାୟ ଯାହା ଯାହା ଅସୁସ୍ଥ ଥିଲେ ସେମାନଙ୍କୁ ତ ମେଡ଼ିସିନ୍ ଦିଆହେଇଛି, ପ୍ରାୟ ମାନେ ସେମାନଙ୍କର ମାନେ କ୍ୟୁର୍ ହେଇସାରିଛନ୍ତି ଅଧା, ଆଉ ଯାହା ବାକି ରହିଲେ ସେମାନଙ୍କୁ ଆଜି ମେଡ଼ିସିନ୍ ଦିଆହେଇଛି। ଆମେ ଏମିତି 3 ଦିନ 4 ଦିନ ହେଲାଣି ଆସିକି ମାନେ ଭିଜିଟ୍ କରୁଛୁ ଏଇ ଗାଁକୁ। ଉପାନ୍ତ ରୋଗୀଙ୍କୁ ଚିକିତ୍ସା ପାଇଁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସ୍ୱାସ୍ଥ୍ୟ ସେବା ଅପହଞ୍ଚ ଥିବାବେଳେ ସଚେତନତା ଅଭାବରୁ ଉପାନ୍ତ ଲୋକେ ଗୁଣି ଗାରେଡ଼ିକୁ ଅଧିକ ଆପଣାଇଥାନ୍ତି, ଏଥିପାଇଁ ବିଭିନ୍ନ ରୋଗରେ ପଡ଼ି ଜୀବନ ଯାଉଥିବା କହିଛନ୍ତି ଗ୍ରାମବାସୀ। ଆମେ ଆସିଥିଲୁ ଏଠି ସେ ଡେଥିନ କରି ପାଇଁ, କିନ୍ତୁ କାଲି ବି ଆସିଥିଲେ ଆମର ଟିମ୍ ମାନେ ଡିଷ୍ଟ୍ରିକ୍ଟରୁ ଆସିଥିଲେ, ସେମାନେ ନେଇଛନ୍ତି ସେମାନଙ୍କର ବ୍ଲଡ଼୍ ସାମ୍ପଲ୍ ଗୁଡ଼ାକ ନେଇଛନ୍ତି, ଆଉ ସେଇଟା ଆସିଲା ପରେ ତା ଜଣାପଡ଼ିବ କ'ଣ ପାଇଁ ସେଇଟା ଡେଥ୍ ହେଇଛି। କେତେ ଜଣ ଡେଥ୍ ହେଇଛନ୍ତି ଏଠି? ଆକ୍ଚୁଆଲି 4 ଜଣ ହେଇଛନ୍ତି, ଗୋଟେ ଓଭରେଜ୍ ଅଛି 90 ଇୟର୍ ଏବଭ୍ ଅଛି, ଆଉ 3 ଜଣ ଯେଉଁ ଡେଥ୍ ଅଛନ୍ତି ସେମାନେ ଟିନେଜର୍, 21-22 ଏଜ୍ ହେବ ଆଉ ସେମାନଙ୍କର। କାଲି ତ ଆସିକରି ଟେଷ୍ଟ ଫେଷ୍ଟ କରିଛୁ, ମ୍ୟାଲେରିଆ ବି କେତେ ଜଣଙ୍କର ବାହାରିଛି, ସେମାନଙ୍କୁ ଟ୍ରିଟମେଣ୍ଟ ବି କରାହେଇଛି, ଆଉ କୋଭିଡ୍ ଟେଷ୍ଟ କରାହେଲା, ଆଉ ଗୋଟେ ହିଁ ପଜିଟିଭ ଆସିଛି, ବାକି ସବୁ ନେଗେଟିଭ ଅଛି। ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ କ'ଣ ଲାଭ ଯଦି ସେହି ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ପହଞ୍ଚି ପାରୁନି?
अजणा रोगरे पडि आखे बुझुथिबा एहि निरीह आदिवासीक मृत्यु पई दाई कि ना उपांतवासी हेबा एमानक पई एक अभिशाप। लांचीगढ़ भारत विशिंग रिपोर्ट अर्गस न्यूज। राज्य विकास नहीं डिंडीम पिटुचंती राज्य सरकार हेले एबे भी एमिति अनेक गाँ रही जोंठी मौलिक सुविधा वंचित अच्छा लोके। एमिति एक गाँ हेउछि बलांगीर आगलपुर ब्लॉक रा साय बानीडेरा। ग्राउंड जीरो देखते रिपोर्ट। उपांत को नहीं सरकारों दृष्टि केवल कागज कलम सीमित रही जाइछि योजना। बलांगीर आगलपुर ब्लॉक साय बानीडेरा गाँव रही दृश्य बयान करुछि राज्य सरकार विकास चित्र। गाँ को ना अच्छी रास्ता ना पानी जल व्यवस्था। एटि स्वास्थ्य सेवा भी विपर्यस्त। रास्ता नथिबारु गाँ को आसी पारुनी आंबुलांस। फळरे देह असुस्थ हले खटियारे बुहा हुंती रोगी। सेपटे बिजुली नथिबारु डिबिरी आलुओ भरोसा। संध्या हले डिबि लगाई पाठ पढ़ती छात्र छात्री। गाँव में ना अच्छी स्कूल ना अंगनवाड़ी केन्द्र। इन 500 बरस होलान आज्ञा आमको रोड रास्ता टिके भी कहीं नहीं देवारे पान टिके भी कहीं नहीं पाइबार। आम जेन दुखे चलुचु जे महामस्कु जहाँ के कहले कि पंचायत वाले को कहले कि सरपंच मन को जहाँ के कहले भी कहीं नहीं सुनबार से कथा। आम बहुत दिन जगह अच्छू आर किसी सरकारी सुविधा आम पाइबार नहीं। पानी नहीं रास्ता नहीं किसी किसी थी सुविधा नहीं लाइन नहीं फाइन नहीं किसी नहीं सुविधा देछु बोलुछन हेले आमर इने पानी सुविधा नहीं बाटघाट किसी किसी थी सुविधा नहीं लाइन नहीं किसी नहीं। पीबा पानी मुंदे पाई अनेक बार प्रशासनिक अधिकारी निकट में गुहारी करिछंती ग्रामवासी हेले कौनसी सुफल मिलनी। गाँव में नलकूप थिले मध्य सेथरु पानी बाहरुनी। फळरे नालर दूषित पानी पीवाकु बाध्य होउछंती लोके। समस्या नहीं जिलापालंकु मध्य जणाइछंती हेले केही भी गाँवर समस्या प्रति दृष्टि देउनाहंती। आरो आमे इन रास्ता लागि बहुत असुविधा होउछ ना केतनी केतनी आरो इटा 300-400 बरस हो गलान आमर इन रहबार बासंता करबार आरो किछु किछु के सुनबार ने जेन सरपंच सुनबार ने चेयरमैन सुनबार ने पीटू भी कॉल एप्लीकेशन किछु सुनबार ने कलेक्टर ने भी जेइदिनु जे कलेक्टर भी आमर कथा किछु सुनबार ने। स्वाधीनता रो दीर्घ वर्ष पर मध्य गाँ को रास्ता नहीं गाँव रे विकास नहीं विकास रो अपहंच दूर रु रही आगलपुर ब्लॉक रो सायबानी डेरा ताहेले ए गाँ प्रति प्रशासन रो नजर केबे पड़ुछि ताहा देखिबाकु बाकी रहिला। लोसिहारु राजेश माती अर्गस न्यूज। मालकानगिरी जिले में 25 वर्ष पूर्वे निर्माण होता सत्यगुड़ा जलभंडार। ये जलभंडार होगा द्वारा अनेक जमीन जलसेचन कर चाष हो तो अनेक लोक यलभंडारू मछरी निजर जीविका निर्वाह करुंट किंतु जलभंडार पर विस्थापित कथा भूली जाइंट राज्य सरकार। देखते रिपोर्ट। सतीगुड़ा जलभंडार आज को 53 वर्ष पूर्वे अर्थात 1968 मसीह निर्माण होता यह डैमटी उद्देश्य थिला मालकानगिरी जिले में चाष कार्य जिलावासी जलकष्ट दूर करिबा। सेथिलागी राज्य सरकार कोटि कोटि टंका व्ययरे निर्माण कले सतीगुड़ा जलभंडार। जलभंडार निर्माण हैला आउ यहा द्वारा अनेक चाष जमि भी जलसेचित हैला। खाली सेतिक नुहे चाष हेबा सह सही डैम्र आखपाखे ग्रामवासी जलभंडारे माछ धरी निजर जीविका निर्वाह कले। हेले डैम पर विस्थापित होता लोकों कथा भूलीगले राज्य सरकार। सेमानको केवल 3.5 एकर चाष जमी पट्टा और घर करने कि जगह तो देदेले हेले आज पर्यंत जमी चिन्हट हो नथिबा अभियोग करिछंती विस्थापित। केवल गोटे गोटे कागज दे चुप बसिछंती सरकार। सेतिक नुहे सही जमी अच्छी ना आउ केही सही जमी अख्तियार कर सारी से कथा भी सेमाने जाने नहांती। तुरंत सेमानक जमी मापिबा सह जगह चिन्हट करने दावी करिछंती विस्थापित। जमी आसे से जमी के आमी देखू नाई कहीं नाई पाटा मिलला से पाटा दारी करी गालू तहसीलदार लगे 3 एकर 15 सेंट लगा। से तहसीलदार कहला कि तुम्हें 14 दिन भीतर सब सिनट कर आना। से जमी आमी जाटा ताके आरे तहसीलदार जाकर सी तीन नापी देव बोल कहला आस आमी इति जंगल जमी इड़ीगन लगा पारा काटिकी इति बसलू आसू बोलबे कुली बुती कर आंध्रा ओडिशा जाकर इति असुविधा आसु। आमर बापा माँ को मुनसारे बोलिकी मुनसा गाँव रही मुनसा गाँ जो डैम बांधले सतीगुड़ा डैम बांधला पूर्व आमको सरकार नहीं करी
ବୋଇଲା ପରି ଆମ ବାପା ମାଆକୁ ବୋଇଲା ପରି ବୋଲିକରି କଲୋନି ଜାଗା ଦେଲେ ପୁଣି କଲୋନି ଜାଗାରେ ଆମକୁ ଜମି ଦେଲେ ଅଲ୍ ଦେଲେ ଘର ବି ଦେଲେ ପୁଣି ସେତିକି ବେଳେ ଆମର ବାପା ମାଆ ବୁଲି ବୁଲି ଗଲେ ଯେ ସେ ଜାଗାରେ ଚାଷ ହେବ ନାହିଁ ବୋଲିକରି ସେତିକି ବେଳେ ଏମିତି ଏପଟ ସେପଟ ହେଇଗଲେ ବିମାରାଙ୍ଗଣି ଆସିକରି ବାସପତ କରି ଏଠି କୁଳିପତି କରି ଖାଇଲୁଣି ଆମେ ସେ ଜମି ପଟା ଦିଆହେଲା ବୋଇଲା ପରି ସେ ପଟା ଅଛି ଆମର ପାଖରେ କିନ୍ତୁ ଜମି କ'ଣ ପାଖରେ ଅଛି ଆମେ ଦେଖିନୁ ସରକାର ସେ ଜମି ଦେଖାଇ ଦେଉ ନା ଆମେ ଚାନ୍ ଚାନ୍ ରହିଲୁ ସେ ଜମି ଆଲେ ଦେଖାଇ ଦେଉ ନାହିଁ ସରକାର ଲୋକ ଯାଇ ଯାଇ ଲଢ଼େଇ କରିକରି ତାକି ଗାଲୁନି ଆମକେ ଜମି ଦେଉ ନାହିଁ କି ସେ ଫାଟା ଦେଇ ଆସ ଫାଟା ଦେଲେ କି ସେ ଆମେ ଫାଟା ଲଗେ ଖାଇବୁ କି ଜମି ଦେଲେ ସିନା ଗୋର ବାଡ଼ି କରି ରହିତୁ କି ଶ୍ୱାସ ମିଶା କରି ଖାଇତୁ କଲେକ୍ଟର ପାଖରେ ମିଶା ଦୁଇ ତିନି ଥର ଯାଇଥିଲୁ ବିଡ଼ିଓ ପାଖରେ ତ ପାନିଗାର୍ଡ଼ ପାଖରେ ସବୁବେଳେ ଆମେ ଯାଆସ କରିଥିଲୁ ହେଲେ ବି ଆମର ଗାଁଟା ଏବେ ପର୍ଯ୍ୟନ୍ତ ନାଇଁକି ଉନ୍ନତି ହେଇପାରିଲା ନାହିଁ ଯେତେ କଲେ ମିଶା ଆମର କଥା ଶୁଣିନାହାନ୍ତି ସମସ୍ୟା ସେତିକିରେ ଅଟକିନି ଜିଲ୍ଲାରେ କୌଣସି କାମଧନ୍ଦା ନ ପାଇ ବାଧ୍ୟ ହୋଇ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଯାଇ କାମ କରୁଛନ୍ତି ଏହି ବିସ୍ଥାପିତ ନା ଅଛି ସିଧାସଳଖ ନେଇ ଚାଲୁଛୁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯେଉଁଠି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ପ୍ରେସମିଟ୍ କରୁଛନ୍ତି ସିଧାସଳଖ ନେଇ ଚାଲୁ ସରକାର କା ଲଗଭଗ 6000 କେମ୍ପା ଫଣ୍ଡ ରିଲିଜ ହୁଆ ଥା ଆଗେ ଯୋ ହେ ଉସକା ଭି କ୍ଲିୟରେନ୍ସ ଆନେ ପର ହମ ଲୋଗ ସେସ ଜିତନେ ଭି ହେ ଓ ଭି କରନେ ଯୋ ଭି ପ୍ରସ୍ତାବ ଉନକେ ୱାଜିବ ପ୍ରସ୍ତାବ ୟହାଁ ସେ ଗଏ ଉନ ସଭି ପ୍ରସ୍ତାବୋଁ ପର ସମ୍ୟକ ବିଚାର ହୋ ରହା ଔର ଯୋ ଉଚିତ ପାଏ ଜାଏଙ୍ଗେ ହମନେ अभी मैं नॉर्थ ईस्ट की टूर से भी आया था अरुणाचल में आपको जानकर आश्चर्य होगा कि वहाँ पर कोई ज़मीन अरुणाचल की अपनी सरकार की नहीं है तो जिनकी ज़मीन ही फॉरेस्ट की नहीं है तो उनको कैंपा फंड कहाँ से मिलता लेकिन प्रधानमंत्री जी इतने उदारवादी हैं कि अभी जहाँ जहाँ मैं गया 20 करोड़ रुपया जो नागालैंड में अरुणाचल नहीं नागालैंड में 20 करोड़ रुपया पहली बार वहाँ के मुख्यमंत्री के साथ बैठक में बैठ करके बातचीत का 20 करोड़ रुपया रिलीज किया 20 साल 25 साल में ऐसा कभी नहीं हुआ था वो कैंपा फंड से ही हम लोगों ने वो कौन शिफ्टिंग कल्टीवेशन के लिए उनको स्पेशल अनुदान दिया तो राज्य सरकार को हम लोग उनके काम के आधार पर देते रहते हैं और उनके जो भी प्रस्ताव आते हैं उसको देख करके हम लोग उस पर विचार करते हैं ठीक है धन्यवाद आपने हमारे बीच में आए और बहुत सांबादिक भाइयों का प्रश्न भी और उत्तर भी दिए जो इस बात की है कि राज्य सरकार ने जो 6000 की बात बोल रहे हैं 6000 करोड़ की लेकिन उन्हें उनके ओर से कोई भी मिले नहीं कि प्रस्ताव भी दिए नहीं और आपने बहुत अच्छा उत्तर रखने के प्रयास भी किए हम सबके पार्टी की ओर से सबको धन्यवाद देते हैं आपने आके कवर किए बहुत बहुत धन्यवाद ସରକାରୀ ଯୋଜନାରୁ ବଞ୍ଚିତ ଉପାନ୍ତ ଇଲାକା ରାଜସ୍ୱ ଗାଁକୁ ଯିବାକୁ ନାହିଁ ଗମନାଗମନର ସୁବିଧା ଦୀର୍ଘ ବର୍ଷ ପରେ ବି ସ୍ୱପ୍ନ ଶିକ୍ଷା ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ଘର ନଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ଭରସା ଭଙ୍ଗା କୁଡ଼ିଆ ଅପହଞ୍ଚ ଇଲାକା ଭାବେ ପରିଚିତ ମୟୂରଭଞ୍ଜ ଜିଲ୍ଲା ଜଶିପୁର ବ୍ଲକ ଧଳାବଣୀ ପଞ୍ଚାୟତର ତମକଶିଳା ଗାଁରୁ ଦେଖିବା ରିପୋର୍ଟ ସରକାରୀ ଯୋଜନାରୁ ବଞ୍ଚିତ ଉପାନ୍ତ ଇଲାକା ରାଜସ୍ୱ ଗାଁକୁ ଯିବାକୁ ନାହିଁ ଗମନାଗମନର ସୁବିଧା ଦୀର୍ଘ ବର୍ଷ ପରେ ବି ସ୍ୱପ୍ନ ଶିକ୍ଷା ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ଘର ନଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ଭରସା ଭଙ୍ଗା କୁଡ଼ିଆ ନଦୀ ଜଙ୍ଗଲ ଘେରା ଅପହଞ୍ଚ ଇଲାକା ଭାବେ ପରିଚିତ ମୟୂରଭଞ୍ଜ ଜିଲ୍ଲା ଜଶିପୁର ବ୍ଲକ ଧଳାବଣୀ ପଞ୍ଚାୟତର ତମକଶିଳା ଗାଁ 17 ଆଦିବାସୀ ପରିବାରର ପ୍ରାୟ 155 ଜଣ ଲୋକ ଏଠାରେ ବସବାସ କରନ୍ତି ତେବେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଏଠାରେ ସରକାରଙ୍କ ବିକାଶ ପହଞ୍ଚିପାରିନାହିଁ ଗାଁ ଦେଇ ବହିଯାଇଥିବା ଖଇରା ନଦୀ ଉପରେ ପୋଲଟିଏ ନଥିବା କାରଣରୁ ଗାଁ ଲୋକେ ମୌଳିକ ଅଧିକାର ପାଇବାରୁ ବଞ୍ଚିତ ହେଉଛନ୍ତି ଗାଁରେ ରାସ୍ତା ନଥିବା ବେଳେ ଶିକ୍ଷା ଏବଂ ପାନୀୟ ଜଳର ବ୍ୟବସ୍ଥା ନାହିଁ ଫଳରେ ଗାଁରେ ରହୁଥିବା ଲୋକମାନେ ନଦୀ ପାଣି ପିଇ ବିଭିନ୍ନ ରୋଗରେ ପଡ଼ୁଥିବା ଦେଖିବାକୁ ମିଳିଛି ଆମ ରାସ୍ତା ଯୋଗୁଁ ଆମେ ଏମିତି ନଦୀ ଠେଙ୍ଗା ଧରିକି ଆମେ ପାହାରୁଛୁ ଯେତେବେଳେ ବଜାର ଗଲେ ହେଲେ ବି ନା ଦୋକାନ ଗଲେ ହେଲେ ବି ଯେଉଁ ରେସନ କିଣିବାକୁ ଆମେ ଯାଉଛୁ ସେ ଆମେ ଠେଙ୍ଗା ଧରିକି ନଦୀ ପାହାରୁଛୁ ଯେମିତିକି ଆମର ଇନା କିଛି ଗାଁରେ ସୁବିଧା ନାହିଁ ସେଥିପାଇଁ ଆମେ ଏଇ ଅବସ୍ଥାରେ ଅଛୁ ଆମେ ଦାବି କରୁଛୁ ଯେ ଅଙ୍ଗନବାଡ଼ି ଆଉ ସ୍କୁଲ କରାଯାଉ ଯେଉଁ ଆଗକାଳର ବୃଦ୍ଧମାନେ ଯେମିତି ମୂର୍ଖ ଥିଲେ ଇନା ସେଇ ଅବସ୍ଥାରେ ଆମେ ଏବେ ପହଞ୍ଚି ଯାଉଛୁ ସେଥିପାଇଁ ଆମେ ନିହାତି ସ୍କୁଲ ଦରକାର ଜ୍ୱର ଅସୁବିଧା ହେଲେ ବି ମେଡ଼ିକାଲ ଆମେ ଯିବୁ ଏମିତି ଖଟରେ ବୋହିକରି
ଆମେ ପାହାରୁ ଆମେ ଯାହା ଡେଲିଭରି ଅସୁବିଧା ହେଲେ ବି ଆମେ ଏମିତି ଖଟରେ ବୋହିକରି ପାହାରୁ ଏମିତି ନଦୀ ଅସୁବିଧାରେ ଆମେ ଅଛୁ ଆମେ ଗୋଟେ ପୁଲିଆ ହେଇଯାଉ ଆଉ ଯାହା ଇଲେକ୍ସନ୍ରେ ନେତା ପିତା ଆସନ୍ତି ସେଗା କୁହନ୍ତି ମାନେ ଏଗା ପୁଲିଆ କରିଦେବୁ ଏଗାର ଭୋଟ୍ ଦିଅ ସେଗାର ଭୋଟ୍ ଦିଅ ଏତେ ବର୍ଷ ହେଇଗଲାନି ଆଉ କିଛି ହେଇଥାଏ ନାହିଁ ଭୋଟ୍ ସରିଗଲା ମାନେ ଆଉ ପୁଲିଆ ବି କିଛି କରିଥାଏ ନା ଆଉ ନେତା ବି ଦେଖାଯାଉନି ଏମିତିକି ଗାଁରେ ସରକାରୀ ଯୋଜନାରେ ଗୋଟିଏ ବି ପକ୍କା ଘର ନଥିବା ବେଳେ ଅଧିକାଂଶ ପରିବାର ଭଙ୍ଗା କୁଡ଼ିଆରେ ମୁଣ୍ଡ ଗୁଞ୍ଜିଛନ୍ତି ତେବେ ଏନେଇ ସ୍ଥାନୀୟ ନେତାଙ୍କଠାରୁ ଆରମ୍ଭ କରି ସରକାରୀ ଅଧିକାରୀଙ୍କୁ ଗୁହାରି କଲେ ବି କୌଣସି ସୁଫଳ ମିଳୁନାହିଁ କେବଳ ନିର୍ବାଚନ ସମୟରେ ପ୍ରତିଶ୍ରୁତି ମିଳୁଥିବା ବେଳେ ବାକି ସମୟରେ ସମସ୍ତେ ପ୍ରତିଶ୍ରୁତି ଭୁଲି ଯାଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ହଁ ସେତେବେଳେ କହିବେ ନାଇଁ ଆମ କରିଦେବୁ ସାର୍ ଆଉ ଭୋଟ୍ ଇଲେକ୍ସନ୍ ଦେଇଦିନ ଆମେ କିଛି କରିଦେମୁ ପୁଲ ବି ଯାହା କହିବ ସେଇଆ ନେଇ ଆମେ ସେକ୍ସନ୍ କରିଦେମୁ ଆଉ ଦେଖିଲା ବେଳକୁ ଭୋଟ୍ ପାଇସାରିଲେ ଆଉ କିଛି ସେମାନେ ଅନାଇବେନି ଏଇ ଖବର ମୁଁ ପାଇଲା ପରେ ସାଙ୍ଗେ ସାଙ୍ଗେ ଆମର ଯିଏ ଅଛନ୍ତି ଏସ୍ସିଏସ୍ଓ ତାଙ୍କ ସହିତ କଣ୍ଟାକ୍ଟ କଲି ଏବଂ ଯେଉଁ ଯୋଶୀପୁର ବିଡ଼ିଓ ତହସିଲଦାର ସାଙ୍ଗରେ କଥା ହେଇଛି ଏବଂ ତାଙ୍କର କେମିତି ଯେଉଁ ମିନିମମ୍ ଜିନିଷ ଯେଉଁଗୁଡ଼ା ପିଡ଼ିଏସ୍ ଆମର ସାମଗ୍ରୀ ଯାଇପାରିବ ବର୍ତ୍ତମାନ ଏ ବର୍ଷ ଯେଉଁ ଲଘୁଚାପ ଫଳରେ ଯେଉଁଭଳିଆ ବର୍ଷା ହେଲା ସେ ବର୍ଷାରେ ଏଇ ଅବସ୍ଥା କ୍ରିଏଟ୍ ହେଇଛି ଏବଂ ଚେଷ୍ଟା କରାହେଉଛି ଦୁଇ ତିନି ଦିନ ଭିତରେ ତାକୁ ରାସ୍ତା ହେଇକି କେମିତି ସେପଟକୁ ଯିବ ଚାଉଳ ଗହମ ତାଙ୍କର କିରୋସିନି ଯାହା ଯାହା ଜିନିଷ ସେ ପାଇବା କଥା ସେମାନେ ପାଇବେ ଏବଂ କେମିତି ପରମାନେଣ୍ଟ ସଲ୍ୟୁସନ୍ କରିବ ସେ ପାଇଁ ମୁଁ ଡିଏଫ୍ଓ ସହିତ କଥାବାର୍ତ୍ତା ହେବି ଗୋଟିଏ ପଟେ ସହରଠୁ ଆରମ୍ଭ କରି ଗାଁ ଗାଁରେ ବିକାଶ ପହଞ୍ଚାଇବା ନେଇ ସରକାର ଢୋଲ ପିଟୁଛନ୍ତି ହେଲେ ଆଜି ରାଜ୍ୟର ଅନେକ ପ୍ରାନ୍ତରେ ବିକାଶ ବାଟ ହୁଡ଼ୁଥିବା ତମକଶିଳା ଗାଁର ଚିତ୍ର ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଆଦିବାସୀ ଅଧ୍ୟୁଷିତ ଯଶୀପୁର ବ୍ଲକରେ ପାନୀୟ ଜଳ ଅଭାବ ଏକ ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଛି ବର୍ଷ ବର୍ଷ ପରେ ବି ଦୂର ହେଉନି ଜଳ କଷ୍ଟ ଏହି ଅଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ ପାଣି ପାଇପ୍ ବିଛାଯାଇଛି ଘରେ ଘରେ ସଂଯୋଗ ମଧ୍ୟ ଦିଆଯାଇଛି ମାତ୍ର ପାଣି ଆସୁନି ଫଳରେ ବାଧ୍ୟ ହୋଇ ଗ୍ରାମବାସୀ ଚୁଆ ପାଣି ପିଉଛନ୍ତି ଶିମିଳିପାଳ ପାଦଦେଶରେ ଗାଁ ଜୈବ ବିବିଧତାରେ ପରିପୂର୍ଣ୍ଣ ଅଞ୍ଚଳ ପାଖରେ ବହିଯାଇଛି ଅନେକ ନଦୀ କିନ୍ତୁ ଦୁର୍ଭାଗ୍ୟର ବିଷୟ ଏଠାରେ ପାନୀୟ ଜଳ ଅଭାବ ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଛି ଯଶୀପୁର ବ୍ଲକଠାରୁ ମାତ୍ର 2.5 କିଲୋମିଟର ଦୂରରେ ଥିବା ଏହି ମଢ଼େଇ ସାହିରେ ଶତାଧିକ ଲୋକ ବାସ କରନ୍ତି ମାତ୍ର ଶୁଦ୍ଧ ପାନୀୟ ଜଳ ଗ୍ରାମବାସୀଙ୍କ ପାଇଁ ସାତ ସପନ ପାଲଟିଛି ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ବିଛାଯାଇଛି ଘରେ ଘରେ ସଂଯୋଗ ମଧ୍ୟ ଦିଆଯାଇଛି ମାତ୍ର ଏଥିରୁ ପାଣି ବାହାରୁନି ପିଇବା ପାଇଁ ପାଣି ଅସୁବିଧା ଆଉ ତାପରେ ସେ କୂଅଟା ଦେଖନ୍ତୁ ପଛ ପଟେ ଅଛି ସେ କୂଅଟାରୁ ଆମେ ପାଣି ପିଉଛୁ ତାପରେ ବହୁତ ଦିନ ହେଲା 5 ବର୍ଷ ହେଇଯିବ ପାଇପ୍ ଲାଇନ୍ ଅଛି କିନ୍ତୁ ଟାଙ୍କିଟା ଏଇଟା ପଡ଼ିଛି ପାଣି ଆସୁନାହିଁ ଭାଙ୍ଗି ଯାଇଛି କେହି ମରାମତି କରୁନାହାନ୍ତି ବହୁତ ବର୍ଷ ହେଲାଣି ଯେଉଁ ପଞ୍ଚାୟତ ଗାଁରେ ମିଟିଂ ହୁଅନ୍ତୁ ସେଇଠି ସବୁ ଲେଖା ହୁଏ ସାର୍ ହଁ ଲେଖିଛୁ କହିବେ ଆଉ କାହିଁ କେହି ତ ଆସୁନାହାନ୍ତି ଦେଖିବା ପାଇଁ ଆଉ ଲେଖିଛୁ ପକେଇବୁ ଆସିବୁ ବୋଲି କୁହନ୍ତି ଆଉ ଏଇଟାରୁ ସାର୍ ପାଣି ପିଉଛୁ ଆଉ ମଇଳା ପାଣି ଆଉ ସରକାରଙ୍କ ତରଫରୁ ପାନୀୟ ଯୋଜନା କିଛି ହେଇନି ନାଇଁ ସାର୍ ଏଇଟା ହେଇଥିଲା ଯେ କେବେରୁ ଭାଙ୍ଗି ପଡ଼ିଛି କାହାକୁ ଜଣେଇଥିଲେ ସାର୍ ସେଇ ପଞ୍ଚାୟତରେ ହିଁ ମିଟିଂ ଗାଁରେ ଜଣାଉ ଆଉ ମଉଦି ପଞ୍ଚାୟତର ମଢ଼େଇ ସାହିରେ ଚୁଆ ପାଣି ମେଣ୍ଟାଉଛି ଶୋଷ ଏହି ପାଣି ପିଇ ଅନେକ ରୋଗରେ ପଡ଼ୁଛନ୍ତି ଏପରିକି ବର୍ଷା ଦିନେ ଜଳ ଗୋଳିଆ ହୋଇଗଲେ ବି ଲୋକେ ବାଧ୍ୟ ହୋଇ ଏହି ପାଣି ବ୍ୟବହାର କରିଥାନ୍ତି ଅନ୍ୟପଟେ ଜଳ କଷ୍ଟ ଦୂର କରିବା ପାଇଁ ଗ୍ରାମବାସୀ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଅଫିସରେ ବି ଗୁହାରି ଜଣାଇଛନ୍ତି ମାତ୍ର ଦୂର ହେଉନି ସମସ୍ୟା ଅନ୍ୟପଟେ ସ୍ଥାନୀୟ ବିଧାୟକ ଗଣେଶ ରାମ ସିଂ ସମସ୍ୟା ସମ୍ପର୍କରେ ଜାଣି ଜିଲ୍ଲାପାଳଙ୍କୁ ଅବଗତ କରାଇଥିବା କହିଛନ୍ତି ଗାଧେଇବାକୁ ସେଠି ସମସ୍ତେ ଗାଧୋଉଛନ୍ତି ଏବଂ ପାଣି ପିଉଛନ୍ତି ସେଇ ମଇଳା ପାଣି ପିଇକି କେତେ ଲୋକମାନେ ରୋଗ ବେମାରରେ ପଡ଼ିଯାଉଛନ୍ତି ହେଲେ ବି ଆମେ ଏଇ ଏଇ ଚୁଅରେ ଗାଧେଇକି ପାଣି ପିଇଲା ବେଳକୁ ବହୁତ ଅସୁବିଧା ହେଉଛି ସ୍କୁଲ ଯାଇପାରୁନାହାନ୍ତି ଟାଇମ୍ରେ ଗୋଟିଏ କିଛି କରି ଏଇ ପ୍ରାୟ ଚୁଅଟାରେ ଆମର ଅସୁବିଧା ହେଉଛି ପାଣି ପିଉଛୁଁ ଆଉ ବର୍ଷା ଫର୍ଷା ହେଲେ ପାଣି ଢୁକି ଯାଉଛି କୂଅରେ ଖାଇବାର ଆମର ବଡ଼ ହଇରାଣ ହେଇଯାଉଛୁଁ
ଆମକୁ କେମିତି ଗୋଟେ କୂଅ ହଉ କି ନଳକୂଅ ହଉ ଦିଅନ୍ତୁ, ଆମର ଅସୁବିଧା ହେଇଯାଉଛି। ଲୋକ ଜନସାଧାରଣ ଯେଉଁମାନେ ବର୍ଷ ବର୍ଷ ଧରି ଏ ଗଣତନ୍ତ୍ରକୁ ବିଶ୍ୱାସ କରୁଥିବା ଜନସାଧାରଣ ସାଧାରଣ ଲୋକ ଆଦିବାସୀ ଲୋକମାନେ ଆମେ ନ୍ୟାୟ ଦେଇପାରୁନି। ମୁଁ ମଝିରେ ସେମାନେ ଆପତ୍ତି ଅଭିଯୋଗ କରିଥିଲେ, ମୁଁ ଯାଇଥିଲି, ମୁଁ ଦେଖିଛି, ପ୍ରଶାସନକୁ ମଧ୍ୟ ମୁଁ ଜଣେଇଛି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଜି ଡିଟେଲ୍ କଥା ହେଇଛି, ସେମାନେ ତୁରନ୍ତ ଆସିକି ବ୍ୟବସ୍ଥା କରିବେ ବୋଲିକି ମୋତେ ଆଶ୍ୱାସ ଦେଇଛନ୍ତି। ପାଣି ପାଇଁ ସଂଘର୍ଷ, ଘରେ ଘରେ ପାନୀୟ ଜଳ ଯୋଗାଇ ଦିଆଯାଉଥିବା ସରକାର ଡେଙ୍ଗୁରା ପିଟୁଛନ୍ତି, ମାତ୍ର ଏହା ହେଉଛି ବାସ୍ତବ ଚିତ୍ର। କେଉଁଠି ଚୁଆ ପାଣି ଶୋଷ ମେଣ୍ଟାଉଛି ତ କେଉଁଠି ନାଳ ପାଣି ପିଉଛନ୍ତି ଲୋକେ। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।